पारिलानी मो बापा मो पाई कालग्रह बनीगले तू से आपणार हबार कहीं प्रयास करू आपण परी मनीष होउछन्ते नाई रे माँ से दिन तो ओठरे टिके खुशी देखिया पई मु प्रतिवाद न करी चुप रही कारण मु जानी तू ए प्रस्ताव रे राजी नथिले सुधा तू ए सब तो जानतारे करी ठीक करिछु तू ए बिकिटा ना हमर मनीष नुहे से गोटा नर राक्षस तू ता सहित जीवन से केबे शांति रे रही पारि न थांतु को शांति कथा कहछ भाई निजे शांति रे रही बोली तमर और सीता पम मध्य रे मु पक्षी दुई दुई का निरिया हृदय को भांगे मु टुकुरा टुकुरा कर किए कहला तू आम दुई को मध्य रे पाचिरी ठिया करिछु दुई दुईटा हृदय भांगी देइछु अरे जहा घटीबार थिला घटी गला सीता ता पागलामी रे कौन गोटे निष्पत्ति नहीं जाइछि से राम को छाड़ी केबे खुशी रे रही पारिबनी ए सीता राम को छाड़ी ता जीवन ने केबे खुशी शांति पारिबनी ये कहला भाई ये से रामायण सीता नो এইটা ওটা অসত্যি सीता प्रतिवाद करी तमें मत जेते मारिले सब बारे को हसी हसी सही भाई एले बिकी भाई से सीता बालू बागर मु देखी पारी लकी आज टिके बोधे अधिक पी देइछु सेति पई मन को जा आसुची ता गपी चलीछु हेले मन रख मो सीता विषय आ पदे इयाडू सियाडू कथा कहले मु तो उदोदामी छड़ेई देबी जाऊ ना देखी जाओ अपन जाति दिले दियर बाउज कर बागर देखी जाओ आ जदि विश्वास न हो नारी भावी प्रेम कर तो नारी गोटे नर्क कहीं सत कहीदे बाधी जाऊ मत प्रेम कर मजा भाई तो मन बुझिला रामचंद्र परी भाईटा को मोर कलंक टीका पिंधाई मत विश्वास कर लकी तुम मजा भाई को मो निज इच्छा रे विवाह कर नतली आज बड़ भाई को भी मो निज इच्छा रे मो विवाह करी तो परिस्थिति तरे बुझिबा को तुम चेष्टा करो विश्वास पुरी तो परी बोले विश्वास करते अरे इच्छा तो होची तो एबे एठी शूट करबा तबे ए रूट कर दियो मते
ସେ ସିନା ପାଟି ଖୋଲି କିଛି କହିପାରୁନି, ତୁ ଥରେ ତା ହୃଦୟର ଯନ୍ତ୍ରଣା କଥା ବୁଝିପାରିଲେ ଜାଣିବୁ ତା ମନର କଷ୍ଟ କେତେ। এইটাକୁ ତମେ ଠିକ ଭାବରେ ଚିହ୍ନିଲ ଭାଇ। ଆରେ ଚିହ୍ନିଛି ବୋଲି ତ ତା ପାଇଁ ଓକିଲାତି କରୁଛି, ବୁଝିଲୁ ଲକି। ଆଜିକାଲି ସହି ଯାଉଥିବା ଲୋକ ଉପରେ ଅଧିକ ଯନ୍ତ୍ରଣା ଦିଆଯାଏ, ଆଉ ଚୁପ୍ ରହୁଥିବା ଲୋକ ଉପରେ ଅଧିକ ନିର୍ଯାତନା ଲଦି ଦିଆଯାଏ। ଲକି, ମୋ ସଂସାରଟା ସିନା ଭାଙ୍ଗିଗଲା, ଯାହାର ହାତ ଧରି ବାଟ ଚାଲିବି ବୋଲି ସାରା ଜୀବନ ଭରସା କରିଥିଲି, ସେଇ ଭରସା ମୋ ପାଇଁ ଅମ୍ଳ ବର୍ଷା ପାଲଟି ଗଲା। ହେଲେ ତମ ଦୁଇ ଜଣଙ୍କ ଭଙ୍ଗା ହୃଦୟ ଯୋଡି ହୋଇଗଲେ ମୁଁ ବହୁତ ଖୁସି ହେବି ରେ, ମୁଁ ବହୁତ ଖୁସି ହେବି। এইটা কেମିତି সম্ভব ভাই? ଥରେ ନୁହଁ, ଦି ଥର ଶଙ୍କା ସିନ୍ଦୁର ପିନ୍ଧୁଛି ମୋ ବଡ ଭାଇ ମାନଙ୍କ ହାତରେ। ହିସାବରେ ଦେଖିବାକୁ ଗଲେ ଇଏ ମୋ ମା, ଆଉ ମାକୁ ନେଇ ସଂସାର କରିବାର ସ୍ୱପ୍ନ ମୁଁ ଦେଖିବି କେମିତି? ଖାଲି ଶଙ୍କା ସିନ୍ଦୁର ପିନ୍ଧିଦେଲେ କିଏ କାହାର ସ୍ତ୍ରୀ ହୋଇଯାଏ ନା ରେ। ମଞ୍ଚରେ ଅଭିନୟ କରୁଥିବା ଅଭିନେତ୍ରୀ ମାନେ କେତେ ସ୍ୱାମୀଙ୍କର ସ୍ତ୍ରୀ ହୋଇଥାନ୍ତି। ଏ ଲକି, ବାହାଘର ଗୋଟେ ପବିତ୍ର ବନ୍ଧନ, ଦୁଇଟି ମଧୁର ମନର ମିଳନ। ତୁ ଏ ଉର୍ମିଟାକୁ ନିଜର କରିନେ। এইটাକୁ ନିଜର କରିବା ତ ଦୂର କଥା, ୟାକୁ ଦେଖିଲେ ମତେ ଘୃଣା ଲାଗୁଛି। ଆସୁଛି ଭାଇ, ଆଉ ଗଲାବେଳେ ଗୋଟେ କଥା କହିଯାଉଛି, ଯଦି ପାରିବ ତମ ସୀତା ଭାଉଜକୁ ତମ ପାଖକୁ ଫେରେଇ ଆଣ। ଲକି, ମୋ ସହିତ ସଂସାର ନ କରି ବିକି ସହିତ ସଂସାର କରିବ, ଏଥିରେ ମୁଁ ଆପତ୍ତି କରିବି କାହିଁକି? କାରଣ ଏଇଟା ତ ଦଶରଥ ମାନ୍ଧାତାଙ୍କର ଖୁସିର କାରଣ। ବାବା ଆଉ ଆଗ ପରି ନାହାନ୍ତି ଭାଇ। ମନ୍ତ୍ରୀ ପଦରୁ ଇସ୍ତଫା ଦେଇ ସାରିବା ପରେ ତାଙ୍କ ଗର୍ବ ଦମ୍ଭ ସବୁ ଭାଙ୍ଗି ଚୁରମାର ହେଇଯାଇଛି, ଆଉ ଲୁଚି ଲୁଚି ତ ଫଟୋଟାକୁ ଧରି ରାମ ରାମ ଏଇ କହି କହି ଏଇ କାନ୍ଦୁଛନ୍ତି ସେ। ଆରେ ବାବା ମୋ କଥା କହି କାନ୍ଦୁଛନ୍ତି? ଆରେ ସେତିକି ନୁହଁ ଭାଇ, ସୀତା ଭାଉଜକୁ ବାହାହେବା ପାଇଁ ଭାଇଟା ଜିଦ୍ କରି ବସିଲା, ଆଉ ବାବା ପ୍ରତିବାଦ କରିବାରୁ ସେ ତାଙ୍କୁ ହାତ ଉଠାଇ ମାରିଲା। ବିକିଟା ବାପାଙ୍କ ଉପରକୁ ହାତ ଉଠେଇ ମାରିଲା, ତୁ କିଛି କହିଲୁନୁ ତାକୁ? କଣ କରିଥାନ୍ତି ଭାଇ, ବାବା ପରା ତାଙ୍କ ନିୟମ ଦେଇ ମୋ ହାତରେ ତାଲା ପକେଇ ଦେଇଛନ୍ତି। ବାବାଙ୍କୁ ଦେଖିଲେ ତମେ ଠିକ ବୁଝିପାରିବ ଭାଇ, ତାଙ୍କ ମନର ଅବସ୍ଥା ତମେ ଠିକ ଜାଣିପାରିବ। ଆସୁଛି ଭାଇ।
ନିହାତି ସିଏ ଅମଣିଷ ହବାରେ ମୋ ବାପାଙ୍କର ହାତ ଅଛି। ବାଘ ଛୁଆଟାକୁ ଶିକାର କରିବା ଶିଖାଇଲେ ସିଏ ଅନ୍ୟମାନଙ୍କୁ ଶିକାର କରିବା ସହ ଶେଷରେ ତାକୁ ବି ଛାଡ଼ିଲାନି। ସମସ୍ୟାର କ'ଣ କିଛି ସମାଧାନ ନାହିଁ? ତମେ ମତେ ସେଠିକି ନେଇ ଚାଲ, ମୁଁ ସୀତା ବାପାଙ୍କ ଆଗରେ ସବୁ କଥା କହିଦେବି ଭାଇ। ଚାଲ ଭାଇ। କିଛି ଲାଭ ହବନି ରେ ମା। ସେ ରାମଟା ପରା ଦୁର୍ଗକୁ ଜୀବନ ସାଥୀ କରିଛି। ସୁଖ ଖୋଜିଲେ ପାଇବ କୋଉଠୁ?